ଶାଗ ଚାଷ କରାଇଛି ସ୍ୱାବଲମ୍ବୀ। 10 ডেসিমিল ଜମିରେ 4-5 প্রকার ଶାଗ ଚାଷ କରି 8 মাস ରୋଜଗାର କରୁଛନ୍ତି ରେଙ୍ଗାଲି ବ୍ଲକ ଗୁଲାମାଲ ଗାଁର 70 বর্ষ ବୟସ୍କ ଚାଷୀ ଲାଲଧାରୀ ରଣବିଡ଼ା। ଲାଲଧାରୀ କମ୍ ନିବେଶରେ ଏଭଳି ଚାଷରୁ ପାଉଛନ୍ତି ନିୟମିତ ରୋଜଗାର। ଯୋଜନାବଦ୍ଧ ଭାବେ ସେ ଲେଉଟିଆ ଖଡ଼ା କଳମ ଆଉ ପୋଇ ଶାଗ କରି ପ୍ରତିଦିନ ବିକ୍ରି ହୋଇପାରିଲା ଭଳି ବ୍ୟବସ୍ଥା କରିଛନ୍ତି। ଗୋଟିଏ ପଟାଳିରୁ ଅମଳ ସରିବା ପରେ ଆଉ ଗୋଟିଏ ପଟାଳିରୁ ଆରମ୍ଭ ହେଉଛି ଅମଳ। ଏଭଳି ଭାବେ ସପ୍ତାହର 7 ଦିନ ଶାଗ ବିକ୍ରି କରି ଦୈନିକ 1000-1200 টাকা ସେ ରୋଜଗାର କରନ୍ତି। ଲାଲଧାରୀ କୁହନ୍ତି ନିଜର ଫସଲ ବିକି ରଖିଥିବା ସଞ୍ଚୟରୁ 60 হাজার ଖର୍ଚ୍ଚ କରି ବୋରିଂ କରିଛି। ଏବେ ବୋରିଂ ମୋତେ ବେଶ ସୁବିଧା ଦେଉଛି। 10 ডেসিমিল ଜାଗା ହେବା, ସେଠି ପୋଇ ଶାଗ କରିଛୁ, କଲମ ଶାଗ କରିଛୁ, ଖଡ଼ା ଶାଗ କରିଛୁ, ଆଉ ଲେଉଟିଆ ଶାଗ କରିଛୁ। ଆମର ପିଲା ଜିତି ଦେଶୀ ମୋର ପୁଅ ପାୱାର ଟେଲର ଥି, ଆମେ ଡୁହରି ଭାଙ୍ଗିକରି ତାହାକେ ଖତ ସାର ଦେଇକରି ଚାଷ କରସୁଁ। 7 দিনকে 7 দিন ବିକ୍ସୁଁ। ଓ 7 দিন ବିକ୍ସୁ ନେ ସବୁ ବଜାରକେ ଯାଏ? ସବୁ ବଜାରକେ। ଗୋଟେ ବଜାରରେ କେତେ କାଣା ହେସି? 1200 টাকা ହେସି। ମୋତେ ଏଇ ଚାଷ କରବାକେ ଭଲ ଲାଗ୍ସି। ଆଉ କଲକାରଖାନାର କାମଟା କାଣା ହେଉଛି, ଏଇଟା ପ୍ରଦୂଷଣ ଜିନିଷ, ଶରୀର କ୍ଷତିକାରକ ବୋଲିକରି ଚାଷ ଲିତି ମୁଇଁ ମନଟା ଦେଇଛେ। ବୋରିଂର ପାଣି କୁଡ଼ିଛୁଁ, ବୋରିଂଟା ସେ ସମୟ ଥି 60 হাজার ଖର୍ଚ୍ଚା ହେଇଥିଲା। ଚାଷ କରିକରି ମୁଇଁ ଧାନ ଚାଉଲ ବିକି କରି ବହୁତ ମେହନତ କରିକରି ଏଇ ପରିଶ୍ରମ ବୋଲେ ଏଇ ବୋରିଂଟା କରିଛେ। ଏ ବୋରିଂଟା ଏଇ ଭଗବାନଙ୍କର ଦୟାତୁ ମୋତେ ସାହାଯ୍ୟ କରୁଛେ, ସକ୍ସେସଫୁଲ୍ ଅଛେ, ପାଣି ଯେତେ ବୋଇଲେ ସେତେ ହୋଇପାରୁଛି। ଏଇଟା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ ମାସ ତକ ଏ ଖଡ଼ା ଶାଗ, ଡୁହରି ଶାଗ, ପୋଇ ଶାଗ, କଲମ ଶାଗ ଏଇଟା ବିକ୍ରି। ଘରକୁ ଲାଗି ରହିଛି ଲାଲଧାରୀଙ୍କ ଶାଗ କିଆରୀ। ଦେଖିଲେ ମନେ ହେଉଛି କିଏ ଯେଭଳି ସବୁଜ ଚାଦରଟିଏ ବିଛାଇ ଦେଇଯାଇଛି। ସବୁଜିମାମୟ ପରିବେଶ ତୁଳି ଧରିଥିବା ଶାଗ କ୍ଷେତରେ ଲାଲଧାରୀଙ୍କ ସହିତ କାମରେ ସାଥ ଦେଉଛନ୍ତି ପତ୍ନୀ ଅନ୍ନପୂର୍ଣ୍ଣା। ପୁଅ ଓ ବୋହୂ ମଧ୍ୟ ସହଯୋଗ କରିଥାନ୍ତି କାମରେ। ଭୂତଳ ଜଳସେଚନର ବ୍ୟବସ୍ଥା ହୋଇଯିବା ପରଠାରୁ ଛନଛନିଆ ହୋଇ ବଢ଼ୁଛି ଶାଗ। ପତ୍ନୀ ଅନ୍ନପୂର୍ଣ୍ଣା ଓ ବୋହୂ ରଞ୍ଜୁ ଶାଗଗୁଡ଼ିକୁ ତୋଳି ସଜାଡ଼ି ରଖିଦେବା ପରେ ଲାଲଧାରୀ ଆଖପାଖ ବଜାରକୁ ବିକ୍ରି କରିବା ପାଇଁ ନେଇଥାନ୍ତି। ରଞ୍ଜୁ ଓ ଅନ୍ନପୂର୍ଣ୍ଣା କୁହନ୍ତି ଏହି ଶାଗ ଆମକୁ ପୁରା ପରିବାର ପ୍ରତିପାଳିତ କରୁଛି। ଆମେ ସମସ୍ତେ ବିଗତ 8 বর্ষ ହେଲା ଏଥିରେ କାମ କରି ଖୁସିରେ ଚଳୁଛୁ। ଆଜ୍ଞା, ପଲସାକୁଡ଼ା ଶାଗ କରିଛୁ, ଲେଉଟିଆ ଭାଜି, ପୋଇ ଶାଗ, କଲମ ଶାଗ ଜୁତି କରି ତାକୁ ମାଟିକି ଶୁଖା କରି କରି ସେଇଟା ଦୁହରି ବନା ଯାଏସି। ତାପରେ ମଞ୍ଜି ଦେସନ୍, ମଞ୍ଜି ଦେଇ ସାରିଲା ବାଦ ପାଣି ଦେସନ୍। ସକାଳୁ ଡେଲି ରେଙ୍ଗାଲି ବିକି ନେସନ୍ ମୋ ଶ୍ୱଶୁର, ଆଉ 4 টা বজাৰ ଯାଏସନ୍। ଆମେ ଚାଷ କରି କରି ବେଶୀ ଖୁସି ଅଛୁ, ପରିବାରର ସମସ୍ତେ ସବୁଏ ମିଶିକରି କରୁଛୁ। ଆଜ୍ଞା, ଚାଷ କରବାରଟା ହେଇଗଲାନ 8 বর্ষ। ଚାଷ ପୁଇ ଶାଗ କରିଛୁ, ଲେଉଟିଆ ଶାଗ କରିଛୁ, ଫଲ ଶାଗଡ଼ା କରିଛୁ, ଆଉ କଲମୁ ଶାଗ କରିଛୁ। ଇଟା ପୁଇ ଶାଗ ଯୋଗାସୁଁ, ମଞ୍ଜି ମାନେ ଧାର ଧାର କରି ଯୋଗେଇ ଦେସୁଁ, ଆଉ ସେଟା କୁଡ଼ି କେଚି କରି ପକେଇ ଦେସନ୍ ମଞ୍ଜି ମାନେ, ଆଉ ଲେଉଟିଆ ଶାଗ ବି ମଞ୍ଜି ପକେଇ ଦେସୁଁ, ଆଉ ଏନ୍ତା ତ କରୁଛୁ। ତମେ ସାହାଯ୍ୟ କରି ଲାଗ୍ସ? କିଏ କିଏ କରସ ଏଥିରେ କାମ? ଇସିରେ ବୋହ କରସି, ପୁଅ କରସି, ମୁଇଁ କରସି। ଲଟା ଝଗଡ଼ା ନିନି କୁଡ଼ି ସବୁ ଦେଲେ ତ ଯେ, ବାଛି ନିଛି କରିଦେଲେ ତ ଯେ, ଦାଈ ଦୁଆ ଦେଲେ ତ ଯେ, ଶାଗ ବେକି ଯିବି, ଅଧା ରାତି ଆସିବି, ମୁଇଁ ସବୁ କାଟି ଛୁପି କରି ଧୋଇ ପରି ରଖିଦେସି, ବେଲେ ଫେର୍ ନେସନ୍ ବେକି। ଘର ଅଗଣାରେ ଶାଗ ଚାଷ କରି ନିଜେ ହୋଇପାରୁଛନ୍ତି ସ୍ୱାବଲମ୍ବୀ, ତା ସହ ଘରର ପରିବାର ପ୍ରତିପୋଷଣ କରି ଚର୍ଚ୍ଚାରେ ଏହି ଗୁଲାମାଲର ଚାଷୀ। ସମ୍ବଲପୁର ରେଙ୍ଗାଲିନୁ ହିମାଂଶୁ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।